ନେକ୍ସଟ ହେଲା ଆମର ଅଙ୍ଗାରକ ଚକ୍ର ବା କାର୍ବନ ସାଇକେଲ। ଜୀବ ଶରୀରର ଗଠନରେ ଅଙ୍ଗାରକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୀବକୋଷ ତଥା ଜୀବର ସମସ୍ତ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଥିବା ଡିଏନ୍ଏ ଓ ଆର୍ଏନ୍ଏର ପ୍ରଧାନ ଉପାଦାନ ମଧ୍ୟ ଆମର ଏ ଅଙ୍ଗାରକ ହୋଇଥାଏ। ତୁମର ପ୍ରୋଟୋପ୍ଲାଜ୍ମାରେ ଥିବା ସମସ୍ତ ଜୈବ ପଦାର୍ଥ ଗୁଡ଼ିକ ମଧ୍ୟରେ ଅଙ୍ଗାରକ ହେଉଛି ଏକ ଆବଶ୍ୟକୀୟ ଉପାଦାନ। ତେଣୁ ଜୈବିକ ସଂଗଠନରେ ଅଙ୍ଗାରକର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ତାପରେ ଆମେ ଏଇ ଅଙ୍ଗାରକ କେଉଁଠୁ ପାଉଛେ ବା ସେ କେଉଁଠୁ ଆସୁଛି, ତାର ସୋର୍ସ କ'ଣ? ଅଙ୍ଗାରକର ଉତ୍ପତ୍ତି ସ୍ଥଳୀ ବା ସୋର୍ସ ଅଫ୍ କାର୍ବନ। ଅଜୈବ ପରିବେଶରେ ଅଙ୍ଗାରକର ଚାରୋଟି ଅବସ୍ଥାରେ ରହିଥାଏ। ଅଙ୍ଗାରକାମ୍ଳ ଭାବରେ ସିଏ ବାୟୁରେ ରହିଥାଏ, ଦ୍ରବୀଭୂତ ଅଙ୍ଗାରକାମ୍ଳ ଓ ବାଇକାର୍ବୋନେଟ୍ ରୂପରେ ସିଏ ଜଳରେ ରହିଥାଏ, କୋଇଲା ପେଟ୍ରୋଲିୟମ୍ ଏବଂ ପ୍ରାକୃତିକ ଗ୍ୟାସ୍ ଭାବରେ ସେ ଜୀବାଶ୍ମ ଇନ୍ଧନରେ ରହିଥାଏ, କାର୍ବୋନେଟ୍ ଓ ଗ୍ରାଫାଇଟ୍ ରୂପରେ ସେ ଶିଳାରେ ରହିଥାଏ। ତାହେଲେ ଆମେ ଏଇମିତି ଆମେ ଚାରୋଟି ଉତ୍ସରୁ ଆମେ କ'ଣ ପାଉଛେ ନା ଅଙ୍ଗାରକ ପାଇପାରୁଛେ, ବା ଏଇ ଚାରୋଟି ଉତ୍ସରୁ ଆମର ଅଙ୍ଗାରକ ଆମର ବାୟୁମଣ୍ଡଳକୁ ଆସୁଛି। ତା'ପରେ ନେକ୍ସଟ ହେଲା ଆମର ଅଙ୍ଗାରକର ପରିସର ଏବଂ ଏହାର ପୁନଃଚକ୍ର, କାର୍ବନ୍ କଣ୍ଟେଣ୍ଟ ଆଣ୍ଡ ଇଟ୍ ରିସାଇକେଲିଂ, କେମିତି ପୁଣି କାର୍ବନ୍ ଆମର ବ୍ୟବହାର ହେଉଛି ଏବଂ ସିଏ କେମିତି ପୁଣି ଆମର ସୃଷ୍ଟି ହେଉଛି। ଆମର ଅନୁମାନିକ ଭାବରେ ଆକଳନ କରାଯାଇଛି ଯେ ଅଙ୍ଗାରକର ପରିମାଣ ବାୟୁମଣ୍ଡଳରେ ପ୍ରାୟ 6×10⁴ କେଜି ଏବଂ ଜଳମଣ୍ଡଳରେ ପ୍ରାୟ 1.32×5×10⁵ କେଜି ଏବଂ ଅଶ୍ମମଣ୍ଡଳରେ ଆମର 2.8×10⁶ କେଜି। ଏତିକି ପରିମାଣରେ ଆମର ଅନୁମାନିକ ଆକଳନ କରାଯାଇଛି, ପ୍ରାୟ ଏତିକି ପରିମାଣରେ ଆମର କ'ଣ ରହିଛି ନା ଆମର ବାୟୁମଣ୍ଡଳରେ, ଜଳମଣ୍ଡଳରେ ଏବଂ ଅଶ୍ମମଣ୍ଡଳରେ ପ୍ରାୟ ଏଇ ଏତିକି ପରିମାଣର ଆମର ଅଙ୍ଗାରକ ରହିଛି। ଅଶ୍ମମଣ୍ଡଳରେ ଥିବା ଅଙ୍ଗାରକ ଯଥା କାଠ, କୋଇଲା, ପେଟ୍ରୋଲ ଆଦି ବିଭିନ୍ନ ପଦାର୍ଥର ଦହନ ଏବଂ ରାସାୟନିକ ପରିବର୍ତ୍ତନ ହେବା ଦ୍ୱାରା ଅଙ୍ଗାରକାମ୍ଳ ଉତ୍ପନ୍ନ ହୋଇଥାଏ ଏବଂ ବାୟୁମଣ୍ଡଳରେ ସେ ପ୍ରବେଶ କରିଥାଏ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳକୁ ବିନିଯୋଗ କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ ଆମର ସବୁଜ ଉଦ୍ଭିଦ, ଏବଂ ଅମ୍ଳଜାନ ଏକ ଉପଜାତ ପଦାର୍ଥ ବା ବାଇ ପ୍ରଡକ୍ଟ ଭାବରେ ସେ ନିର୍ଗତ କରିଥାଏ। ତାହେଲେ ଆମର ଏଇ ଅଙ୍ଗାରକକୁ ଆମର ସବୁଜ ଉଦ୍ଭିଦମାନେ କ'ଣ କରିଥାନ୍ତି ନା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଏମାନେ ଅଙ୍ଗାରକାମ୍ଳକୁ ବ୍ୟବହାର କରିଥାନ୍ତି ଏବଂ ତା ବଦଳରେ ସେମାନେ ଆମର ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାନ୍ତି। ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟା, ଦହନ ଓ ବିଘଟନ ପ୍ରକ୍ରିୟା ଦ୍ୱାରା ମଧ୍ୟ ଅଙ୍ଗାରକାମ୍ଳ ବାଷ୍ପ ସୃଷ୍ଟି ହୋଇ ବାୟୁମଣ୍ଡଳକୁ ଯାଇଥାଏ। ଏହାଛଡ଼ା ଆମର ଅଗ୍ନେୟଗିରି ଉଦ୍ଗୀରଣ ଏବଂ ଖଡ଼ପା ଥିବା ପ୍ରାଣୀଙ୍କର ମୃତ୍ୟୁ ପରେ ଉକ୍ତ ଖଡ଼ପାରୁ କିଛି ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଏହିପରି ଭାବରେ ଅଙ୍ଗାରକାମ୍ଳ ବାଷ୍ପ ବିଭିନ୍ନ ମାଧ୍ୟମରେ ପରିବେଶ ଓ ସଜୀବ ବସ୍ତୁ ମଧ୍ୟରେ ଗତିଶୀଳ ହୋଇଥାଏ। ତାହେଲେ ଆମେ ଜାଣିଲେ ଯେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ଆମର କେମିତି ଉତ୍ପନ୍ନ ହେଉଛି ଏବଂ କେମିତି ସିଏ ବାୟୁମଣ୍ଡଳକୁ ଯାଉଛି ଏବଂ ସଜୀବ ଉଦ୍ଭିଦ ଏବଂ ସଜୀବ ପ୍ରାଣୀମାନଙ୍କ ପାଖକୁ ମଧ୍ୟ ଯାଉଛି। ବାସ୍ତବିକ ଅଙ୍ଗାରକ ଚକ୍ରର ବିଶେଷତ୍ୱ ହେଉଛି ଯେ ଅଙ୍ଗାରକ ଯେତେ ଶୀଘ୍ର ବାହାରିଯାଏ, ତାର ଅର୍ଥ ଆମର ଅଙ୍ଗାରକ ଆମର ପରିବେଶକୁ ସିଏ ଯେତେ ଶୀଘ୍ର ଯାଇଥାଏ, ପରିବେଶରୁ ଯେତିକି ଶୀଘ୍ର ଆମର ଅଙ୍ଗାରକଟା ବାହାରକୁ ଯାଇଥାଏ ବା ଆମର କେହି ତାକୁ ଗ୍ରହଣ କରିଥାନ୍ତି, ସେତେ ଶୀଘ୍ର ପୁଣି ସିଏ ସେଇ ଅଙ୍ଗାରକଟା ଆମର ପରିବେଶକୁ ପୁଣି ଫେରି ଆସିଥାଏ। ଏହା ଏକ ଚକ୍ରକାର ରୂପରେ କାର୍ଯ୍ୟ କରୁଥାଏ, ତେଣୁ ଏହାକୁ ଆମେ ଅଙ୍ଗାରକ ଚକ୍ର ବୋଲିକରି କହିଥାଉ। କିନ୍ତୁ ଆମର ବର୍ତ୍ତମାନ କ'ଣ ହେଇଛି ନା ଆମେ ତ ଜାଣିଲେ କ'ଣ ଆମର ଯେତିକି ଚଞ୍ଚଳ ସେ ଅଙ୍ଗାରକଟା ଆମର ବାୟୁମଣ୍ଡଳକୁ ବା ପରିବେଶକୁ ପରିବେଶରୁ ଯାଉଛି ସେତିକି ଜଲ୍ଦି ସେ ପରିବେଶକୁ ପୁଣି ଲେଟିକି ଲେଉଟି ଆସୁଛି। ତାର ତ ଆମର ପରିବେଶରୁ ଅଙ୍ଗାରକାମ୍ଳଟା ଯେତେ ଶୀଘ୍ର ଯାଇଥାଏ ସେତିକି ଶୀଘ୍ର ପୁଣି ଲେଉଟି ଆସିଥାଏ। ଏବଂ ଆମେ ବର୍ତ୍ତମାନ କ'ଣ କରୁଛେ ନା ଆମର ଅତ୍ୟଧିକ ମାତ୍ରାରେ ଜୀବାଶ୍ମ ଇନ୍ଧନର ଦହନ ଫଳରେ ବାୟୁମଣ୍ଡଳର ବର୍ତ୍ତମାନ ଅଙ୍ଗାରକାମ୍ଳର ପରିମାଣଟା ବଢ଼ି ବଢ଼ି ଯାଉଛି, ଯାହାଫଳରେ କ'ଣ ହେଉଛି ନା ଏହା ପୃଥିବୀର ଜଳବାୟୁ ଉପରେ ମଧ୍ୟ ବାଧା ସୃଷ୍ଟି କରୁଛି। ତା ସହିତ କ'ଣ କରୁଛି ନା ମେରୁଦେଶୀୟ ଓ ପର୍ବତର ବରଫ ତରଳିବା ଫଳରେ ସମୁଦ୍ର ପତନର ଉଚ୍ଚତା ସିଏ ବଢ଼ୁଛି, ଯାହାଫଳରେ କ'ଣ ହେଉଛି ନା ଆମର ପରିବେଶରେ ବିଭିନ୍ନ
ପ୍ରକାର କ'ଣ ନା ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ଏବଂ ଆମର ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି। କିନ୍ତୁ ଆମେ ଜାଣିଲେ ନା କେମିତି ଆମର ଅଙ୍ଗାରକ ଚକ୍ର, ଆମେ ଅଙ୍ଗାରକ ଚକ୍ର କାହାକୁ କହୁଛେ ଏବଂ ତା'ର କାମ କ'ଣ, ସିଏ କେଉଁଠୁ ଉତ୍ପତ୍ତି ହେଉଛି, ଅଙ୍ଗାରକ ଆମର କେଉଁଠୁ ଉତ୍ପତ୍ତକ ହେଉଛି ଏବଂ ସିଏ କେମିତି ଆମର ଶରୀରକୁ ପରିବେଶରୁ ଯାଉଛି ଏବଂ ପରିବେଶକୁ ପୁଣି ଲେଉଟି ଆସୁଛି, ତା'ର ଡାଇଗ୍ରାମ ହେଲା ଏଇଆ। ଯେମିତି ଦିଆହେଇଛି ତୁମର ଗୋଟେ ଡାଇଗ୍ରାମ, ସେଇ ଡାଇଗ୍ରାମ ଅନୁସାରେ ଏମିତି ଆକାରରେ ଆମର କ'ଣ ହେଉଛି ନା ଏଇ ଚକ୍ରକାର ପଦ୍ଧତିରେ ସେ ଆମର ଅଙ୍ଗାରକାମ୍ଳଟା ପରିବେଶରୁ ଯାଉଛି ଏବଂ ପୁଣି ସେ ପରିବେଶକୁ ଆସୁଛି।